ଗୋଟିଏ ବଣରେ ରହୁଥିଲା ହାତୀଟିଏ। ସେ ହାତୀ ନାଁ ଥିଲା ସଞ୍ଜୟ। ବଣର ରାଜା ସିଂହଙ୍କ ସହିତ ତାର ଅତି ଭଲ ସମ୍ପର୍କ ଥିଲା। ସଞ୍ଜୟ ଥିଲା ଭୀଷଣ ଖାଦ୍ୟ ଲୋଭୀ। ସେ ବଣରେ ଥିବା ସବୁ ଗଛରୁ ଫଳ, ମୂଳ, ପତ୍ର ଇତ୍ୟାଦି ଖାଇଦେଉଥିଲା। ସେଥିପାଇଁ ବଣର ଅନ୍ୟ ପଶୁମାନେ ତାକୁ ବହୁତ ଈର୍ଷା କରୁଥିଲେ। ପଶୁମାନେ ସଞ୍ଜୟ ହାତୀ ବିରୁଦ୍ଧରେ ଏକ ସଭା ଡାକିଲେ, ଯୋଉଠିକି ସିଂହ ମହାରାଜ ଉପସ୍ଥିତ ନଥିଲେ। ଆମେ ତ ଏବେ ବିନା ଖାଦ୍ୟରେ ମରିଯିବା, କେମିତି ରହିବା ଏ ବଣରେ? ଠିକ କହିଛ ଭାଲୁ ଭାଇ। ଏ ଦୁଷ୍ଟ ହାତୀ ତ ଗଛ, ଡାଳ, ଫୁଲ ଯାହା ପାଉଛି ସବୁ ଖାଇ ଧ୍ୱଂସ କରି ଦଉଛି। ସେ ଯାହା କରୁଛି ତାକୁ ତ ଆମେ ଆଖିରେ ଦେଖୁଛେ, ହେଲେ ତାର ଉପାୟ କଣ କରିବା ଯେମିତି ସେ ଆଉ ଅସୁବିଧା ନ କରିବ? ଦେଖ, ପ୍ରଥମ କଥା ହେଲା ତା ସହିତ ଆମେ କେହି ବି କଥା ହବାନି, ତାକୁ ଦେଖିଲେ କଡ ହେଇ ପଳେଇବା। ଦ୍ୱିତୀୟ କଥା ହେଲା ତାକୁ ଅସୁବିଧାରେ ପକେଇବା, ତା ସାଙ୍ଗରେ ବାରମ୍ବାର ଲାଗିବା ଯେମିତି ସେ ଚିଡ଼ିଯିବ। ଭାଇମାନେ, ସବୁ କଥା ଠିକ ଯେ, ହେଲେ ସିଂହ ମହାରାଜ ତାର ବନ୍ଧୁ, ତେଣୁ ତାଙ୍କ କାନରେ ଏସବୁ କଥା ଯେମିତି ନ ପଡେ। ପଶୁ ସଭାରେ ନିଆଯାଇଥିବା ନିଷ୍ପତ୍ତିକୁ ସବୁ ପଶୁ ମାନିଲେ। କେହି ବି ହାତୀ ସାଙ୍ଗରେ କଥାବାର୍ତ୍ତା ହେଲେନି। ସମସ୍ତେ ତାକୁ ଆଡେଇ ଗଲେ। ଏମିତିକି ଭାଲୁ ଆଉ ମାଙ୍କଡ ମିଶି ଗୋଟିଏ ବଡ଼ ଖାଲ ଖୋଳିଲେ, ଯୋଉଥିରେ କି ହାତୀ ଗଳି ପଡ଼ିବ। କିନ୍ତୁ ହାତୀ ସେ ବାଟରେ ଆଉ ଗଲାନି। ଦିନେ ହାତୀ ଗଛରୁ ଡାଳ ଭାଙ୍ଗି ଖାଇବା ସମୟରେ ଦୁଇ ଜଣଙ୍କର କାହାର ସ୍ୱର ଶୁଣିବାକୁ ପାଇଲା। ଜାଣିଲୁ ଭାଲୁ ଭାଇ, ହାତୀଟା ଏଡେ ବଦମାସ। କାଲି ଆର ପଟ ବଣରୁ ମିଠା ଫଳ ତକ ବାଛିକି ଖାଇ ଦେଇଛି, କିନ୍ତୁ ଖଟା ଫଳକୁ ଛିଣ୍ଡେଇକି ଫୋପାଡ଼ି ଦେଇଛି। ଠିକ ଅଛି, ତା ସହିତ କେହି ବି କଥା ହୁଅନି, ସମସ୍ତେ ତାକୁ ଆଡେଇ ଯାଅ, ସେ ଆପେ ବୁଦ୍ଧି ଶିଖିଯିବ। ଏକଥା ହାତୀ କାନରେ ପଡ଼ିବା ପରେ ତାକୁ ଭାରି ଦୁଃଖ ଲାଗିଲା। ମୁଁ ମୋ ସାଙ୍ଗମାନଙ୍କୁ କେତେ ଭଲ ପାଏ, ଆଉ ସେମାନେ ମୋ ବିଷୟରେ ଏମିତି ଭାବୁଛନ୍ତି। ତାପରେ ହାତୀ ଭାବିଲା ଯେ ଏ କଥା ସେ ସିଂହ ମହାରାଜଙ୍କୁ ଯାଇ କହିବ। ନା, ଏଇଟା ବହୁତ ଛୋଟ କଥା। ସିଂହ ମହାରାଜଙ୍କୁ ଜଣେଇଲେ ମୁଁ ତାଙ୍କ ଦୃଷ୍ଟିରେ ତଳକୁ ଖସିଯିବି। ହାତୀ ଚୁପ୍ ରହିଲା। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତିଗଲା। ଦିନେ ଗୋଟେ ଶିକାରୀ ବଣକୁ ଶିକାର କରିବା ପାଇଁ ଆସିଥିଲା। ତାକୁ ଦେଖି ବଣର ପଶୁମାନେ ସବୁ ଲୁଚିଗଲେ। ଶିକାରୀ ବହୁତ ସମୟ ଅପେକ୍ଷା କଲା ପରେ ଗୋଟିଏ ବି ପଶୁ ବାହାରକୁ ଆସିଲେ ନାହିଁ। ଶିକାରୀର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ବାଧ୍ୟ ହୋଇ ବଣରେ ନିଆଁ ଲଗେଇଦେଲା। ବଣର ସବୁ ପଶୁପକ୍ଷୀଙ୍କ ଭିତରେ ହାହାକାର ବ୍ୟାପିଗଲା। ଆରେ, ଇଏ କଣ ହେଲା? ଏବେ ତ ବଣର ସବୁ ଗଛ ପୋଡ଼ିଯିବ। ମୋ ପ୍ରଜାମାନେ ରହିବେ କୋଉଠି, ଖାଇବେ କଣ? ଆମେ ଠିକ ସେଇଆ କହୁଛୁ ମହାରାଜ।
ଆମେ କୁଆଡେ ଯିବୁ? ସବୁ ସରିଗଲା ମହାରାଜ, ସବୁ ସରିଗଲା। ସେ ଦୁଷ୍ଟ ଶିକାରୀ ନିଆଁ ଲଗେଇକି ଆମ ବଣଟାକୁ ଛାରଖାର କରିଦେଲା। ମହାରାଜ ସେପଟକୁ ଆସନ୍ତୁ, ଦେଖିବେ କଣ ହଉଛି। ଚାଲ ଚାଲ। ସଞ୍ଜୟ ଯେମିତି ଦେଖିଲା ବଣରେ ନିଆଁ ଲାଗିଛି, ସେ ଆଗ ପଛ କିଛି ଚିନ୍ତା ନ କରି ତା ହାତୀ ଭାଇମାନଙ୍କୁ ଡାକ ଛାଡ଼ିଲା। ବଣରେ ଯେତେ ହାତୀ ରହୁଥିଲେ ସମସ୍ତେ ଆସି ପହଞ୍ଚିଗଲେ, ଆଉ ସଞ୍ଜୟ ସାଙ୍ଗରେ ମିଶି ନଈରୁ ପାଣି ଆଣି ନିଆଁ ଉପରକୁ ପକେଇଲେ। ଆଉ ଧୀରେ ଧୀରେ ବଣରେ ବଢୁଥିବା ନିଆଁ ଆୟତକୁ ଆସିଗଲା। ବଣର ପଶୁମାନେ ଆଶ୍ୱସ୍ତ ହେଲେ। ଭାଇମାନେ ଦେଖ, ସଞ୍ଜୟ ଆଜି ଆମ ବଣ ପାଇଁ ଗୋଟିଏ ବହୁତ ବଡ଼ କାମ କରିଛି। ଠିକ କହୁଛନ୍ତି ମହାରାଜ, ନହେଲେ ଆଜି ପୁରା ବଣଟା ପୋଡ଼ି ଯାଇଥାନ୍ତା ଆଉ ବହୁତ ପଶୁ ପକ୍ଷୀ ମରି ଯାଇଥାନ୍ତେ। ବଣରେ ନିଆଁ ଲାଗିଥିବାରୁ ସଞ୍ଜୟ ଉପରେ ବହୁତ ପରିଶ୍ରମ ପଡ଼ିଯାଇଥିଲା। ସେ ଆଉ ନିଜକୁ ସମ୍ଭାଳି ପାରିଲାନି, ଅଚେତ ହେଇଗଲା। ସଞ୍ଜୟକୁ ଦେଖି ସବୁ ପଶୁପକ୍ଷୀ ତା ପାଖକୁ ଦୌଡ଼ି ଆସିଲେ। ଠେକୁଆ କିଛି ଫଳ ନେଇ ଦୌଡ଼ି ଆସିଲା, ଆଉ ସଞ୍ଜୟକୁ ଶୁଙ୍ଘେଇ ଦେଲା। ଫଳ ଶୁଙ୍ଘିବା ପରେ ସଞ୍ଜୟର ଚେତା ଫେରିଲା। ଖାଇଦେ ହାତୀ ଭାଇ, ଫଳ ଦିଟା ଖାଇଦେ, ତୁ ବହୁତ ଥକି ପଡ଼ିଛୁ। ହଁ ହାତୀ, ଖାଇଦେ। ନା, ମୁଁ ଖାଇବିନି। ମୁଁ କାହାର କିଛି ଜିନିଷ ଖାଇବିନି, କି ଆଜିଠୁ ଏ ବଣରେ ବି ଆଉ ରହିବିନି। କାହିଁକି ସଞ୍ଜୟ? ମୁଁ ଆପଣଙ୍କ ବଣର ଫଳ ମୂଳ ଡାଳ ପତ୍ର ଖାଇଦଉଛି ମହାରାଜ। ମୋ ପାଇଁ ଏ ବଣ ଦିନେ ପଦା ହେଇଯିବ, ତେଣୁ ମୁଁ ଆଜି ଆପଣଙ୍କ ବଣ ଛାଡ଼ି ଚାଲିଯିବି। ଆମର ଭୁଲ ହେଇଛି ହାତୀ ଭାଇ, ଆମକୁ କ୍ଷମା କର। ହଁ ହାତୀ ଭାଇ, ଏତେ ଛୋଟ କଥାକୁ ଆମେ ଏତେ ବଡ଼ କରି ଠିକ କରିନୁ। ବଣ ବହୁତ ବଡ଼, ଏଠି ବହୁତ ଫଳମୂଳ ଅଛି। ଆମର ହୀନମନ୍ୟତା ଯୋଗୁଁ ଆମେ ତମକୁ ଭୁଲ ବୁଝିଥିଲୁ, ଆମକୁ କ୍ଷମା କର। ସବୁ ପଶୁମାନଙ୍କର ଅନୁରୋଧ ତଥା ସିଂହ ମହାରାଜାଙ୍କ ଆଦେଶ କ୍ରମେ ସଞ୍ଜୟ ବଣରେ ରହିଲା। ସେ ବଣ ଛାଡ଼ି ଗଲା ନାହିଁ। ସବୁ ପଶୁମାନେ ତା ସହିତ ମିଳିମିଶି ରହିଲେ। ଛୋଟିଆ ଘଟଣାକୁ ପ୍ରାଧାନ୍ୟ ଦେଲେ ବଡ଼ ବଡ଼ ସ୍ୱାର୍ଥ ସିଦ୍ଧିରେ ବାଧା ଉପୁଜିଥାଏ।